ମା, ତମେ ଆସିଗଲଣି? ହଉ ଠିକ୍ ଅଛି, ଏଇଠି ବସ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ହଉ ହଉ, ଯା। କଥା କ'ଣ, ଆଜି ବହୁତ ଖୁସି ଜଣାପଡ଼ୁଛ? ହଁ ବୋହୂ, ତୁ ଠିକ୍ କଥା କହିଲୁ। ମୁଁ ରୀନା ଘରକୁ ଯାଇଥିଲି। ରୀନା ବାସନ ମାଜିଦେଲା ବେଳକୁ ଜଇଁ ଝାଡ଼ୁ କରିଦେଉଛନ୍ତି, ରୀନା ପରିବା କାଟିଦେଲା ବେଳକୁ ଜଇଁ ରୋଷେଇ କରିଦେଉଛନ୍ତି। ସେ ଦୁଇ ଜଣ ପୁରା ମିଳିମିଶି ଚଳୁଛନ୍ତି। ତାଙ୍କୁ ଦେଖି ମୋ ମନ ଆଜି ଭାରି ଖୁସି। ଏ ତ ବହୁତ ବଢ଼ିଆ କଥା। ଭଗବାନଙ୍କ ଦୟାରୁ ସେ ସେମିତି ଖୁସିରେ ଥାଆନ୍ତୁ। ହଉ ଯା ବୋହୂ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ରୋଷେଇ କରିକି ଆଣେ। ବୋଉ, ରୋଷେଇ ସରିଲାଣି, ଆସ ଜଲ୍ଦି ଖାଇଦେବେ। ଆରେ ବୋହୂ, ତୁ ଆଜି କ'ଣ ଏତେ ଶୀଘ୍ର ରୋଷେଇ ସାରିଦେଲୁ? କଥା କ'ଣ କି ମା, ସେ ଆଜି ଅଫିସ୍ ଯାଇନାହାନ୍ତି ତ, ତାଙ୍କୁ କହିଲି ତରକାରୀ କରିଦିଅ, ସେ ତରକାରୀ କରିଦେଲେ ଆଉ ମୁଁ ରୁଟି କରିଦେଲି। ସେଥିପାଇଁ ତୋତେ ମୁଁ କିଛି କୁହେନି। ମୋ ପୁଅ ହାତରେ ଘରର ସବୁ କାମ କରାଉଛୁ। ମୋ ପୁଅ କ'ଣ ମାଇପ ବୋଲା ହେଇକି ରହିବ? ତୁ କ'ଣ ଗୋଡ଼ ଉପରେ ଗୋଡ଼ ପକେଇବ? ଖବରଦାର କହିଦେଉଛି, ମୋ ପୁଅକୁ ଯଦି ଆଉ ଥରେ କାମ ବରାଦ କରୁ। ଆଜି ବି ସମାଜରେ ଝିଅ ଆଉ ବୋହୂ ମଧ୍ୟରେ ବହୁତ ଫରକ। ଠିକ୍ କହିଲି ନା?